ମ୍ୟାରେଜ୍ ମଣ୍ଡପରେ ନୁହେଁ, ପୃଥିବୀ ପୃଷ୍ଠରୁ ହଜାର ଫିଟ୍ ଉଚ୍ଚ ଆକାଶରେ ହେଲା ମ୍ୟାରେଜ୍। ପାଇଲଟଙ୍କ ପରମିଶନରେ ବିବାହ କରି ସମସ୍ତଙ୍କୁ ସରପ୍ରାଇଜ୍ କଲେ କପଲ। ଏ ଗୋଲ୍ଡେନ୍ ମୋମେଣ୍ଟର ସାକ୍ଷୀ ବନିଲେ ବିମାନରେ ଥିବା ଯାତ୍ରୀ। ଚର୍ଚ୍ଚାରେ ଆମେରିକା ଓକାଲାହୋମାର ପାମ୍ ପାଟରସନ୍ ଏବଂ ଜେରେମି ସାଲ୍ଡା। ବିବାହକୁ ସ୍ମରଣୀୟ କରିବା ପାଇଁ ଲୋକମାନେ ପାଖାପାଖି ଛଅ ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରନ୍ତି। ଏଥିପାଇଁ ଅନେକ ପ୍ଲାନିଂ କରିବା ସହିତ ମନପସନ୍ଦର ସପିଂ ମଧ୍ୟ କରିଥାନ୍ତି, କିନ୍ତୁ ବେଳେବେଳେ ପ୍ରସ୍ତୁତି ଆଉ ଯୋଜନା ଅଧିକ କାମ କରେ ନାହିଁ। ଇନ୍ଷ୍ଟାଣ୍ଟ ପ୍ଲାନିଂ ସବୁଠାରୁ ସରପ୍ରାଇଜିଂ ହେବା ସହିତ ୟାଦଗାର ବନିଯାଏ। ଠିକ୍ ଏମିତି କିଛି ଘଟିଛି ଏହି ଆମେରିକୀୟ ଦମ୍ପତିଙ୍କ କ୍ଷେତ୍ରରେ। କୌଣସି ମ୍ୟାରେଜ୍ ହଲ୍ ବା ଚର୍ଚ୍ଚରେ ନୁହେଁ, ପାଇଲଟଙ୍କ ପରମିଶନରେ ଆକାଶରେ ବିବାହ କରି ସମସ୍ତଙ୍କୁ ସରପ୍ରାଇଜ୍ କରିଦେଇଥିଲେ। ଆଉ ଏହି ଗୋଲ୍ଡେନ୍ ମୋମେଣ୍ଟର ସାକ୍ଷୀ ବନିଛନ୍ତି ବିମାନରେ ଥିବା ଯାତ୍ରୀମାନେ। ତେବେ ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଏପରି କ'ଣ ପରିସ୍ଥିତି ହେଲା ଯେ ଦମ୍ପତିଙ୍କୁ ଆକାଶରେ ବିବାହ କରିବାକୁ ପଡ଼ିଲା। ନଜର ପକାନ୍ତୁ ପୁରା ଘଟଣା ଉପରେ। ଆମେରିକାର ଓକାଲାହୋମା ସିଟିର ବାସିନ୍ଦା ପାମ୍ ପାଟରସନ୍ ଏବଂ ଜେରେମି ସାଲ୍ଡା ଲାସ୍ ଭେଗାସ୍ରେ ବିବାହ କରିବାକୁ ଯାଉଥିଲେ, ଯେଉଁଥିପାଇଁ ଉଭୟ ପ୍ରସ୍ତୁତ ହେଉଥିଲେ, କିନ୍ତୁ କିଛି କାରଣରୁ ତାଙ୍କର ବିମାନ ବାତିଲ ହୋଇଗଲା। ପ୍ରଥମେ ସେ ତାଙ୍କ ବିବାହ ସ୍ଥଗିତ ରଖିବାକୁ ଚିନ୍ତା କରିଥିଲେ, କିନ୍ତୁ ଏହା ମଧ୍ୟରେ କ୍ରିସ୍ ନାମକ ଜଣେ ବ୍ୟକ୍ତିଙ୍କୁ ଭେଟିଥିଲେ ଏହି କପଲ, ଯିଏ ସେମାନଙ୍କର ବିବାହ କରାଇପାରିବେ ବୋଲି କହିଥିଲେ। ଏହାପରେ ତୁରନ୍ତ ସାଉଥ୍ ୱେଷ୍ଟ ଏୟାରଲାଇନ୍ସରେ ଲାସ୍ ଭେଗାସ୍ ପାଇଁ ତିନି ଜଣଙ୍କ ପାଇଁ ଟିକେଟ୍ ବୁକ୍ କରାଯାଇଥିଲା। ତାପରେ ଏହି ଦମ୍ପତି ଏକ ବିମାନରେ ବିବାହ କରିଥିଲେ। ବିମାନରେ ଚଢ଼ିବା ପରେ ପାଇଲଟଙ୍କୁ ପୁରା କଥା ଜଣାଇ ଦିଆଯାଇଥିଲା। ପାଇଲଟ ସେମାନଙ୍କୁ ବିମାନ ଭିତରେ ବିବାହ କରିବାକୁ ମଧ୍ୟ ଅନୁମତି ଦେଇଥିଲେ। ଏହାପରେ ବିମାନର କ୍ରିଉ ସଦସ୍ୟ ମ୍ୟାରେଜ୍ରେ କପଲକୁ ପୁରା ସାହାଯ୍ୟ କରିଥିଲେ। ସାରା ଜୀବନ ଏକାଠି ବଞ୍ଚିବାକୁ ଏବଂ ମରିବାକୁ ଶପଥ ନେଇଥିଲେ ଏହି ଦମ୍ପତି। ବିମାନରେ ଉପସ୍ଥିତ ଯାତ୍ରୀମାନେ ବିବାହ ଅତିଥି ଭାବରେ ମଧ୍ୟ ଦସ୍ତଖତ କରିଛନ୍ତି। ଏହି ଭିଡିଓଟି ଭାଇରାଲ ହେବା ପରେ ଏହାକୁ ଲକ୍ଷ ଲକ୍ଷ ଲୋକ ପସନ୍ଦ କରିଛନ୍ତି ଏବଂ ହଜାର ହଜାର ଲୋକ ଏହି ନ୍ୟୁଲି ମ୍ୟାରିଡ୍ କପଲକୁ ୱିଶ୍ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।